ପଞ୍ଚାୟତ ଉପନିର୍ବାଚନରେ ଆମର ସମସ୍ତ ଯେଉଁ ଥିଲା ବୁଥ୍, 20ଟି ସମୁଦାୟ ବୁଥ୍ ଥିଲା, ସେଥିରୁ 7173 ସଂଖ୍ୟାର ଲୋକମାନେ ଥିଲେ। ସେଥିରୁ ମେଲ୍ 2075 ଏବଂ ଫିମେଲ୍ 2373, ସର୍ବମୋଟ 4408 ସଂଖ୍ୟାର ମତଦାନ ହେଇଛି। ଆଉ ଏଇଟା ଟୋଟାଲ୍ ଉପରେ 61% ହୋଇଅଛି। ପଞ୍ଚାୟତର କେତେଟା ଗାଁର ଲୋକ ମତଦାନ ଦେଇଥିଲେ, କେତେଟା ବୁଥ୍ ଥିଲା, କ'ଣ କ'ଣ? ବୁଥ୍ ସମୁଦାୟ 20ଟି ଥିଲା। ସେ 20ଟି ବୁଥ୍ରେ ଶାନ୍ତି ଶୃଙ୍ଖଳା ଭାବେ ସମସ୍ତ ବୁଥ୍ରେ ମତଦାନ ହେଇଛି। ଆଉ ପୋଲିସର ସମସ୍ତ ଜାଗାରେ ପ୍ରୋଟେକ୍ସନ୍ ଥିଲା। ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ଆସି ସମସ୍ତ ବୁଥ୍ରେ ମତଦାନ କରି ଯାଇଛନ୍ତି। ଏବେ ତ ମତଦାନ ସରିଛି, ଭୋଟ ବକ୍ସ କେମିତି ରଖାଯିବ? ଭୋଟ୍ ବକ୍ସ ଆମର ଏଠି ଷ୍ଟ୍ରଙ୍ଗ ରୁମ୍ ରହିଅଛି। ସେଠି ବର୍ତ୍ତମାନ ସେମାନେ ଆମର ରିସିଭ୍ କରୁଛନ୍ତି ସେସବୁ ଭୋଟ୍ ବକ୍ସକୁ। ଭୋଟ୍ ବକ୍ସ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଆମର ଷ୍ଟ୍ରଙ୍ଗ ରୁମ୍ ପାଇଁ ମଧ୍ୟ ସିସିଟିଭିର ବ୍ୟବସ୍ଥା ହେଇଛି। ତ ସେସବୁକୁ ନେଇକିରି ଯଥା ସମ୍ଭବ ଯଥା ସୁରକ୍ଷା ଭାବେ ରଖାଯିବ ଏବଂ କାଉଣ୍ଟିଂ ଦିନ ସେସବୁକୁ, କାଉଣ୍ଟିଂ 11 ତାରିଖ ଦିନ ଅଛି। ଗୋକର୍ଣ୍ଣପୁର ପଞ୍ଚାୟତର ବାଇ ଇଲେକ୍ସନରେ ଆଜି ସକାଳ 7ଟାରେ ଆରମ୍ଭ ହୋଇଥିଲା ଏବଂ ଦିନ 1ଟାରେ ସରିଲା। ପିସଫୁଲ୍ ହେଇଛି। ଏଥିରେ 20ଟା ବୁଥରେ ଇଲେକ୍ସନ୍ ହେଇଥିଲା ଏବଂ ପ୍ରାୟ ସମୁଦାୟ ତିନି ତିନି ପ୍ଲାଟୁନ୍ ଫୋର୍ସ ଲାଗିଥିଲେ। ଏପର୍ଯ୍ୟନ୍ତ ସେଟା ପିସଫୁଲି ସବୁ ହେଇଯାଇଛି। କୌଣସି ଆର କୌଣସି ବିଶୃଙ୍ଖଳାର କିଛି ଖବର ଏପର୍ଯ୍ୟନ୍ତ ଆସିନାହିଁ। ସବୁ ଠିକ୍ଠାକ୍ ହେଇଯାଇଛି। ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।